ଆପଣ ତ ମିଡ଼ିଆ ବିଭାଗରେ କାମ କରନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ ଏଠି କେମିତି ଶହ ଶହ ବା ହଜାର ହଜାର ସଂଖ୍ୟାରେ ଏମ୍ସ ପରିସର ଭିତରେ ଲୋକମାନେ ସବୁ ରୋଗୀମାନେ ବରଣ୍ଡାରେ ସବୁ ଶୋଇଥାନ୍ତି। ଏତେ ନିର୍ଭରଶୀଳ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଏଥିରେ ସେ ଯେଉଁ ରୋଗୀମାନଙ୍କର ଯେତେ ଖାଲି ଆମ ରାଜ୍ୟ ନୁହେଁ, ବିଭିନ୍ନ ବାହାର ରାଜ୍ୟର ଲୋକମାନେ ମଧ୍ୟ ଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ତେଣୁ ସେମାନଙ୍କ ପାଇଁ ଅତି ଉଚ୍ଚ କୋଟିର ପଦକ୍ଷେପ ସ୍ୱରୂପ ନାଲକୋ ତାର CSR ଇନିସିଏଟିଭରେ ଏହି ସେବା ଧର୍ମଶାଳାଟାକୁ ପ୍ରଦାନ କରିଛି। ଏବଂ ବାଇ ଦ ବାଇ ଯେହେତୁ ଏଇଟା ଏମ୍ସର ପରିଚାଳନା ଅଧୀନସ୍ଥ ଆସୁଛି ଏବଂ ସେମାନେ ମଧ୍ୟ ୟୁବିଏସ୍ଏସ୍ ଗୋଟେ 44 ବର୍ଷର ସମ୍ଭ୍ରାନ୍ତ ସେବା ଅନୁଷ୍ଠାନ ଏବଂ ଅନେକ ପରିମାଣର ଐତିହାସିକ ସେବା ସେ ଅତୀତରେ କରିଚାଲିଛି ଏବଂ ସେ ଦୃଷ୍ଟିକୋଣରୁ ସେମାନେ ଆମମାନଙ୍କ ସହିତ MOU ସାଇନ୍ କରିକି 500 ବେଡ୍ ବିଶିଷ୍ଟ ଧର୍ମଶାଳାକୁ ଆମେ ମାତ୍ର 50 ଟଙ୍କା ଲେଖା ନେଉଛୁ ରୋଗୀମାନଙ୍କ ଠାରୁ। ତା ଭିତରେ ଆମର ବେଡ୍ସିଟ୍ ସଫା କରିବା ଠୁ ଆରମ୍ଭ କରିକି କ୍ଲିନ୍ଲିନେସ୍ ଯେଉଁ ହସ୍ପିଟାଲିଟି ସବୁ କଥା ଆମେ କରୁଛୁ ତାରି ଭିତରେ ଆମର ଏଦିଗରେ ଅନୁଭୂତି ଅଛି। କାରଣ ଉତ୍କଳ ବିପନ୍ନ ସହାୟତା ସମିତି ସେବା କାର୍ଯ୍ୟ ପାଇଁ କେବଳ ଓଡ଼ିଶାରେ ନୁହେଁ, ଭାରତରେ ଏହାର ନାମ ଅଛି, ଏହାର ସୁନାମ ଅଛି। ଯେକୌଣସି ସମୟରେ ଲୋକମାନଙ୍କ ପାଖରେ ଦୁର୍ବିପାକ ସମୟରେ, ବନ୍ୟା ସମୟରେ, ବାତ୍ୟା ସମୟରେ ପହଞ୍ଚିଯାଏ। ଆମର ନିସ୍ତାର ପରିସରରେ ଆମର ଯେଉଁ ଓଲ୍ଟପୁର ଅଛି, ଯେଉଁଟାକି ଏସିଆର ବଡ଼ ବୃହତ ଗୋଟାଏ ଆମର ହାଡ଼ଭଙ୍ଗା କେନ୍ଦ୍ର ଡାକ୍ତରଖାନା, ସେ ପରିସରରେ ମଧ୍ୟ ଆମର ଗୋଟିଏ ଏଇ ଭବନ ରହିଛି, ସେବା ସଦନ ଗୋଟିଏ ରହିଛି, ଯେଉଁଥିରେ କି ଆମର ଏ ସେବା କାର୍ଯ୍ୟ ପ୍ରାୟ 80 ବେଡ଼ରେ ସେଠି ଆମେ ସେଠି ଯୋଗାଇ ଦେଉ, 30 ବେଡ଼ରେ ସେଇଟା ଆମେ ସେବା କାର୍ଯ୍ୟ ଯୋଗାଇ ଦେଉ। ଏବଂ 2-3 ମାସ ଧରିକି ହାଡ଼ଭଙ୍ଗା ରୋଗୀ ତ ବହୁତ ଦିନ ରହନ୍ତି, ତେଣୁ ଆମର ଏ ଦିଗରେ ଅନୁଭୂତି ଅଛି। ଏବଂ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନେ ଆମ କମିଟିରେ ରହିଛନ୍ତି ଏବଂ ଆମର ଯେଉଁ ମାର୍ଗଦର୍ଶକମାନେ ରହିଛନ୍ତି, ପ୍ରାନ୍ତ ପ୍ରଚାରଠୁ ଆରମ୍ଭ କରି କ୍ଷେତ୍ର ପ୍ରଚାରକ, ସହ ପ୍ରଚାରକ ଏବଂ ଆମର ପୂର୍ବ ପ୍ରାନ୍ତର ଯିଏ ରହିଛନ୍ତି ଆମର ସମୀର ଭାଇ, ଏ ସମସ୍ତଙ୍କର ମାର୍ଗଦର୍ଶନ ଆମକୁ ଏ ଦିଗରେ ସାହାଯ୍ୟ କରିବ, ଡକ୍ଟରମାନେ ମଧ୍ୟ ଆମକୁ ସାହାଯ୍ୟ କରିବ। ଏଇ ତ ଆରମ୍ଭ ହେଲା, ଆମେ କାଲିଠାରୁ ଆରମ୍ଭ କରିବୁ। ଆମେ ସ୍ୱଳ୍ପ, ଯାହା ସ୍ୱଳ୍ପ ମୂଲ୍ୟ, ଯେଉଁଠିକି ଆମେ ତ ଜାଣିଛୁ ଏହା ଗୋଟେ ସେବା ଆଧାରିତ, ରାଷ୍ଟ୍ରୀୟ ସେବା ଆଧାରିତ, ଏହା ପ୍ରାନ୍ତ ପ୍ରତିନିଧି ସେବା ଆଧାରିତ, ତେଣୁ ସ୍ୱଳ୍ପ ମୂଲ୍ୟରେ ଲୋକମାନେ ରହିପାରିବେ। ଆପଣ ଯଦି ଦେଖୁଥିବେ, ଆପଣ ଯଦି ଏମ୍ସକୁ ଆସିଥିବେ ଦେଖିବେ, ଯେତେ ରୋଗୀ ଆସୁଛନ୍ତି ତାଙ୍କ ସହିତ ସହାୟକ ଆସୁଛନ୍ତି ଏବଂ ରହିବା ପାଇଁ ସବୁ ବନ୍ଦୋବସ୍ତ ନଥିବାରୁ ବାହାରେ ଅପେକ୍ଷା କରୁଛନ୍ତି। ଏଇଟା 500 ଶଯ୍ୟା ବିଶିଷ୍ଟ, ରୋଗୀଙ୍କ ସହିତ ତାଙ୍କର ସହାୟକ ଭାବରେ ଜଣେ ରହିପାରିବେ ନିଶ୍ଚିତ ଭାବରେ। ସେମାନେ ପରିବର୍ତ୍ତନ କରିପାରନ୍ତି, କିଏ କିଛି ସପୋଜ୍ ଅଧିକା ଦିନ କିଏ ରହିବାକୁ ପଡ଼ୁଛି ତାଙ୍କର ସେ ପରିବର୍ତ୍ତନ, ନିଶ୍ଚିତ ଭାବରେ ଉନ୍ନତମାନର ସେବା ଏବଂ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯିବ। ଦେଖି ମ୍ୟାଡ଼ାମ, ଏସା ହେ କି ଏଇ ଯେଉଁ ଧର୍ମଶାଲା କା ଯେଉଁ କନ୍ସେପ୍ଟ ହେ ବହୁତ ହି ପୁରାନା ଚାଲତା ଆ ରହା ହେ ଔର ଇସ୍ ଏମ୍ସ କୁ ତ ଏକ ତରିକେ ସେ ଥୋଡ଼ା ସା ଦେର ସେ ଧର୍ମଶାଲା ମିଲା ହେ। ଧର୍ମଶାଲା ତ ଏକ ହସ୍ପିଟାଲ କା ବହୁତ ଅହମ ପାର୍ଟ ହେ, ଯାହା ପେ କି ଯେଉଁ କ୍ରିଟିକାଲ ମରିଜ ଆତେ ହେଁ, ଯେଉଁ ଦୂର ଦୂର ସେ ମରିଜ ଆତେ ହେଁ, ଜିନକେ ପାସ ରହନେ କେ ଲିଏ ସହର ମେ ଜଗା ନହିଁ ହୋତି ହେ, ନା ତ ଉନକୋ ଠହରନେ କି ଜଗା ହୋତି ହେ, ନା ଉନକୋ ଖାନେ କି ଜଗା ହୋତି ହେ। ତ ଏ ଭି ଆପକୋ କହିଁ ନା କହିଁ ଯେଉଁ ସ୍ୱାସ୍ଥ୍ୟ ସେବା ହେ ଉସା ଏକ ପାର୍ଟ ହେ ଔର ଉସ ପାର୍ଟ କୁ କା କହତେ ହେଁ ଆଜ ଏକ ତରିକେ ସେ କମ୍ପ୍ଲିସ ହୁଆ ହେ, ପୁରା ହୁଆ ହେ। ତ ଏ ଏକ ଅହମ ରୋଲ ଅଦା କରେଗା ପେସେଣ୍ଟ କୁ ଚିକିତ୍ସା ମେ, ଚିକିତ୍ସା ସେବା କୁ ବେହତର ବନାନେ କେ ଲିଏ ଔର ପେସେଣ୍ଟ କେ ରିକଭରି କେ ଲିଏ ଏ ବହୁତ ଜରୁରୀ ଥା। ଦେର ସେ ଆଏ ହେଁ, ଦୁରୁସ୍ତ ଆଏ ହେଁ ଔର ଉମିଦ କରତେ ହେଁ କି UBSS ଯେଉଁ ହେ ଇସକୁ ବହୁତ ଅଚ୍ଛେସେ ଚଲାଏଗା ଔର ସ୍ୱାସ୍ଥ୍ୟ ସେବା ଐସି ସେବା ହେ କି ସ୍ୱାସ୍ଥ୍ୟ ଲାଭ କେ ବାଦ ଭି ଉସି ଜରୁରତ ପଡ଼ତି ହେ, ଉସମେ ଏକ ଅହମ କିରଦାର ଇଏ UBSS ପ୍ଲେ କରେଗା ଐସା ଉମିଦ କରତେ ହେଁ। ଉତ୍କଳ ବିପନ୍ନ ସହାୟ ସମିତି ସାରା ପ୍ରଦେଶରେ ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲରେ ଲୋକମାନଙ୍କର ଚିକିତ୍ସା କିପରି ସୁବିଧା ଭାବରେ ହେଇପାରିବ ସେ କାମ ସୁଶ୍ରୁତ ନାଁରେ ଜାରି ରଖିଛି। ଆମର SCB ମେଡ଼ିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ଏମ୍ସ, ସମ୍ ହସ୍ପିଟାଲ, ବିଭିନ୍ନ ବେସରକାରୀ ହସ୍ପିଟାଲ ମଧ୍ୟ ସୁଶ୍ରୁତର ୟୁନିଟ୍ କାର୍ଯ୍ୟରତ ଅଛି। ଓଲଟପୁର ଯେଉଁ ନିର୍ତ୍ତାର ଆମର ଅଛି, ଓଲଟପୁରରେ ପେସେଣ୍ଟ ରହିବା ପାଇଁ ଆମର ନିବାସର ବ୍ୟବସ୍ଥା କରାହୋଇଛି। ଏଇଠି ଆମର ଯେଉଁ ଧର୍ମଶାଳା ଆମକୁ ଉତ୍କଳ ପନ୍ନାସା ସମିତିକୁ ବର୍ତ୍ତମାନ ହ୍ୟାଣ୍ଡଓଭର ହେଲା ଏମ୍ସ କରିଛି, ସେଥିରେ ଆମର ଯେଉଁ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନେ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ରହିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ, ଏଇଠି ରହିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଛି। ଉତ୍କଳ ପନ୍ନାସା ସମିତି କେମିତି ଚିକିତ୍ସା କ୍ଷେତ୍ରରେ ସମସ୍ତଙ୍କୁ ମାନେ ଠିକ୍ ଭାବରେ ସେମାନେ ଉପଯୁକ୍ତ ଚିକିତ୍ସା ପାଇପାରିବେ ଆଉ ନିରାମୟ ଜୀବନଯାପନ କରିବେ ତା ପାଇଁ ପ୍ରଦେଶ କାମ କରୁଛି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।